ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆ ତରଫରୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି କି ଯେଉଁମାନେ ବହୁତ ମାନେ କ୍ରେଜ୍ ରଖିଛନ୍ତି, ଯେଉଁ ଜେଟି ବାହାରୁନି, କ'ଣ ପାଇଁ ବାହାରୁନି, ତ କେବେ ବାହାରିବ, ଏଇସବୁ ଯେଉଁ କୋଶ୍ଚିନ୍ ଆପଣ ମନରେ ଅଛି ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖିବି, ଯେଉଁ ଡିମାଣ୍ଡ ରହିଛି ସେଇଟା କଲେକ୍ଟର ଭାଇ ସବମିଟ୍ ହେଇଛି, ତାର ବି ଡିଟେଲ ଆପଣଙ୍କୁ ଦେଖେଇବି। ତ ବହୁତ କିଛି ଇନଫର୍ମେସନ୍, ଜେଟି ଯେଉଁ ରିକ୍ରୁଟମେଣ୍ଟ ବାହାରୁନି, କ'ଣ ପାଇଁ ବାହାରୁନି, ଏବଂ ଯଦି ବାହାରିବାର ଥିଲା ଡିଲେ କ'ଣ ପାଇଁ ହେଉଛି, ସବୁ ଡିସିସନ୍ କରିବା। ତାପରେ ମୁଁ କହି ରଖିବାକୁ ଚାହିଁବି, ଯଦି ଆପଣ କଣ୍ଟ୍ରାକ୍ଟ ଟିଚର ସିଟେଡ୍ ହେବାକୁ ଯାଉଛି ବା କେଭିଏସ୍ କିଛି ବି ଆପଣ କୋଚିଂ ନେବାକୁ ଚାହୁଁଛନ୍ତି, ବା ଜେଟି ଯଦି ଇନ୍ ଫ୍ୟୁଚର ବାହାରେ କୋଚିଂ ନେବାକୁ ଚାହୁଁଛନ୍ତି, ଦେନ୍ ଆଇ ବଟନ୍ ଯାଞ୍ଚ, ଭିଡ଼ିଓ ଅଛି, ଆଭେଲେବୁଲ୍ ଅଛି, ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ନମ୍ବର ଦେଇଦେବି, ସେଠି ଆପଣ ହ୍ୱାଟ୍ସଅପ୍ କରି କ'ଣ କରିପାରିବେ, ବିଲକୁଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ କୋଚିଂ ଆଭେଲେବୁଲ୍ ହୋଇପାରିବ। ତେବେ ଦେଖନ୍ତୁ, ଜେଟି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ବହୁତ ଆପଣମାନେ ବି କହୁଛନ୍ତି, ସାର୍ ଆପଣ କହୁଥିଲେ ବାହାରିବେ ବୋଲି, କ'ଣ ପାଇଁ ବାହାରୁନି, ବର୍ତ୍ତମାନ କ'ଣ ମନା କରୁଛନ୍ତି। ଦେଖନ୍ତୁ, ଟିଲ୍ ଓଟିଇଟି କ୍ୟାନସଲେସନ୍ ମୁଁ ଆପଣଙ୍କୁ କହିଥିଲି ବାହାରିବେ ବୋଲି, ଓଟିଇଟି କ୍ୟାନସଲେସନ୍ ପରେ ମୁଁ ଆପଣଙ୍କୁ କେବେ ବି ଗୋଟେ ପ୍ରତିଶ୍ରୁତି ଦେଇନି ଯେ ବାହାରିବ ବୋଲି, ସବୁବେଳେ କହିଛି ଏଇଟା ବର୍ତ୍ତମାନ କ୍ଲାରିଫାଏ ହେଇପାରୁନି, କିଛି ସଠିକ୍ ଇନଫର୍ମେସନ୍ ଆସିପାରୁନି। ଏଇଟା କ'ଣ ପାଇଁ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ରଖିଥିଲା 2016 ପରେ ଓଟିଇଟି ହେଇନାହିଁ, 2016 ରିକ୍ରୁଟମେଣ୍ଟ ଯେତେବେଳେ ହେଇଥିଲା ସେତେବେଳେ ଗଭର୍ଣ୍ଣମେଣ୍ଟ ଦେଖିଥିଲା, 2017 ମସିହାରେ ବି ଓଟିଇଟି ହେଇଥିଲା, କିନ୍ତୁ ବହୁତ ଯେତିକି ଗୋଟେ ବର୍ଷର ପାସ୍ଆଉଟ୍ ପିଲା ଅଛନ୍ତି ଗଭର୍ଣ୍ଣମେଣ୍ଟର ଆଖ୍ୟାରେ, ତ ସେ ଗଭର୍ଣ୍ଣମେଣ୍ଟ ଦେଖୁଛି ଯେ 2017 ଗୋଟେ ମସିହାର ପାସ୍ଆଉଟ୍ ପିଲା ଅଛନ୍ତି, ତ 2018 ମସିହାର ଗଭର୍ଣ୍ଣମେଣ୍ଟ ଦେଖିଲା ଲକ୍ଷେ ଉପରେ ପିଲା ଓଟିଇଟି ଆପିୟର କରୁଛନ୍ତି, ତ ସିଏ ସେଟାକୁ ନିଜର ଭୋଟ ବ୍ୟାଙ୍କ କନଭର୍ଟ କରିବା ପାଇଁ ବିଲକୁଲ ଚେଷ୍ଟା କରିଥିଲା। ତ ଯେହେତୁ ଓଟିଇଟି କ୍ୟାନସଲ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପୋଷ୍ଟ ବାହାର କରିବ ନ ବାହାର କରିବ ସେ ଦ୍ୱନ୍ଦ୍ୱରେ ଅଛି, ଯେଉଁଟାକି ଆଜି 28 ତାରିଖ ମୁଁ ଭିଡ଼ିଓ ସୁଟ୍ କରୁଛି ଆପଣଙ୍କ ପାଇଁ, 28 ଫେବୃଆରୀ, ହୁଏତ ଆଉ 2-3 ଦିନ ପରେ କୋର୍ଟ ଆପଣ ଲାଗିଯାଇପାରେ, ତ ବାହାରିବ ନ ବାହାରିବ ଏଇଟା ଅନିଶ୍ଚିତ ଭିତରେ ଅଛି, ତ ଦେଖିବା ସେଇଟା କ'ଣ ହେଉଛି। କିନ୍ତୁ ତା ବାବଦରେ ମୁଁ ଆପଣଙ୍କୁ ଯେ ଯାହା ବି କହିଛି, ଆପଣ ଷ୍ଟ୍ରାଇକ୍ ଯାଆନ୍ତୁ, ଦାୟୀପତ୍ର ଦିଅନ୍ତୁ ନିଜ ଲୋକାଲ ଏମଏଲଏଙ୍କୁ, ତ ଆପଣ କିଛି ବି ହୁଏତ କିଛି ଜାଗାରେ ପ୍ରୋସିଡ୍ ହେଇଛି, କିନ୍ତୁ ବହୁତ ଜାଗାରେ ହେଇନି, ଯାହାଫଳରେ ତାର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ଗୋଟେ ହେଇଥିଲା କଲେକ୍ଟର ଭାବରେ ସବମିଟ୍ ପିଲାମାନେ କରିଛନ୍ତି ଦାୟୀପତ୍ର, ଯାହାକି ଯେଉଁ ଲୋକାଲ ନ୍ୟୁଜ୍ ପେପରର ଆର୍ଟିକିଲ୍ରେ ଆସିଛି, ଯାହା ମୁଁ ଆପଣଙ୍କୁ ବିଲକୁଲ ଦେଖିବାକୁ ଚାହିଁବି ଏବଂ ସେ ବିଷୟରେ ଇନଫର୍ମେସନ୍ ଦେବାକୁ ଚାହିଁବି କି ଯାହା ଦାବି ରହୁଛି, ଏବଂ ସେଟା କଲେକ୍ଟର ଦ୍ୱାରା ଆପ୍ରୁଭ ବି ହେଇଛି, ଚିଫ୍ ମିନିଷ୍ଟର ପାଖରୁ ଲେଟରଟି ହେଇଥିଲା। ତେବେ ଚାଲନ୍ତୁ ଦେଖିବା ସେ ଇନଫର୍ମେସନ ଭାବରେ, ଆପଣ ଏ ଲେଟରଟି ଦେଖି ନିଅନ୍ତୁ, ଲେଟରଟି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭୁବନେଶ୍ୱର, ମାନ୍ୟବର ଜିଲ୍ଲାପାଳ ବରଗଡ଼ ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କ ଜରିଆରେ। ତ ବିଷୟ ହେଉଛି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଏଇଟା ବିଷୟ ରହିଛି। ମହାଶୟ, ଆମେ ଡିଏଲ୍ଏଡ୍, ବିଏଡ୍ ତଥା ଓଟିଇଟି ଯୋଗ୍ୟଧାରୀ ଅଣନିଯୁକ୍ତ ଶିକ୍ଷକ ପ୍ରାର୍ଥୀ ଅଟୁ। ଶିକ୍ଷା ହେଉଛି ସାମାଜିକ ବିକାଶ ମେରୁଦଣ୍ଡ, ପ୍ରାଥମିକ ଶିକ୍ଷା ହେଉଛି ଏହାର ଭିତ୍ତିଭୂମି, ତେଣୁ ସରକାର ସମାଜର ଉନ୍ନତି ପାଇଁ ପ୍ରତ୍ୟେକ ଶିକ୍ଷାର ଉନ୍ନତି ହେବା ଅତ୍ୟନ୍ତ ଜରୁରୀ। ପ୍ରାଥମିକ ଶିକ୍ଷକ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ଏକ ମୌଳିକ ତଥା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିନ୍ତୁ ତତ୍ପରତାର ବିଷୟ ଏହିକି ଯେ ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ରହିଛି, ଯାହାକି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ତାରାପ୍ରସାଦ ବାହିନୀପତିଙ୍କର ବିଧାନସଭାରେ, ଏହି ପୂର୍ବ ବିଧାନସଭାରେ ଯେଉଁ ରହିଥିଲା ଗୋଟେ ପ୍ରଶ୍ନକାଳରେ, ସେତେବେଳେ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ କହିଥିଲେ ଯେ 35,000 ଉର୍ଦ୍ଧ୍ୱ ପ୍ରାଥମିକ ସ୍ତରରେ ଶିକ୍ଷକ ପଦବୀ ଖାଲି ରହିଛି, ଯାହାକି 35,000 ନୁହେଁ, ଲକ୍ଷାଧିକ ରହିଛି, କିନ୍ତୁ ସେମାନେ 35,000 ସରକାରୀ ରିପୋର୍ଟରେ ଦେଇଛନ୍ତି। ତେବେ ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଓଡ଼ିଆ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି, ତନ୍ମଧ୍ୟରୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ଯୁଗାନ୍ତକାରୀ ପଦକ୍ଷେପ ଅଟେ। ତେବେ ଗତ ବିଧାନସଭା ଅଧିବେଶନରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ରାଜ୍ୟରେ 35,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି ଏବଂ 50,000 ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଠିକ୍ ଅଛି। ତେଣୁ ଆପଣ ବିନମ୍ର ଅନୁରୋଧ ଯେ ଆମ ଅନୁରୋଧ ଯେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ତୁରନ୍ତ ବିଜ୍ଞାପନ ପ୍ରକାଶ କରି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ସମସ୍ତ ଆଶାୟୀ ପ୍ରାର୍ଥୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ, ଠିକ୍ ଅଛି। ଆପଣ ଦେଖନ୍ତୁ, ରିସିପ୍ଟ ବାଏ ଯେଉଁ କଲେକ୍ଟର ଅଛନ୍ତି ରିସିପ୍ଟ କରିଛନ୍ତି, ଏଇଟାକୁ ସାଇନ୍ ବି ଅଛି ଏଇଟାକୁ। ତେବେ ଲୋକାଲ ନ୍ୟୁଜ୍ ପରେ ବି ମଧ୍ୟ ବାହାରିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଦାବି, ଆପଣ ଦେଖିନିଅନ୍ତୁ, ପ୍ରାଥମିକ ସ୍କୁଲଗୁଡ଼ିକରେ ପଡ଼ିଥିବା ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ନିମନ୍ତେ ତୁରନ୍ତ ବିଜ୍ଞାପନ ପ୍ରକାଶ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ରାଜ୍ୟରେ 35,000 ଶିକ୍ଷକ ପଦବୀ ଖାଲି ଥିବା ବେଳେ 60,000 ଅଧିକ ଯୋଗ୍ୟତାଧାରୀ ହିତାଧିକାରୀ
ଅଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟ ବହୁ ପଦବୀ ଖାଲି ରହିଛି। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ହେଲେ ତୁରନ୍ତ ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ବାଲ୍ମୀକି ଦଳ ଏଠି କେତେ ଜଣ ଯେଉଁମାନେ ଆଶାୟୀ ସେମାନଙ୍କ ନାଁ ଲେଖାଯାଇଛି। ତ ଏ ହେଉଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଯାହାକି ଦାବି ରହିଛି। ତ ଦେଖାଯାଉ କେଉଁ କେଉଁଟାରେ ତ ଅପଦିନ ରହିଗଲା, ତେବେ କ'ଣ ହେଉଛି ବର୍ତ୍ତମାନ ପରିସ୍ଥିତି, କେବେ ବାହାରୁଛି ରିକ୍ରୁଟମେଣ୍ଟ ବାହାରୁଛି କି ନାହିଁ ତା ଉପରେ ଡାଉଟ୍ ରହିଛି। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଏ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା, ଆପଣଙ୍କ ପାଇଁ ପହଞ୍ଚାଇବାର ଥିଲା। ତେବେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, 2016 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ହୋଇଥିଲା, ଯେଉଁମାନେ ଶିକ୍ଷା ସାହି ପୋଷ୍ଟିଂ ପାଇଛନ୍ତି, ତ ସେ ବାବଦରେ ଗୋଟେ ଅଛି ନ୍ୟୁଜ୍ ଅଛି। ହୁଏତ ମୋ ପାଖରେ ସବୁ ଯାକ ପ୍ରୁଫ୍ ପହଞ୍ଚି ନାହିଁ, ପହଞ୍ଚିବାରେ ବିଲକୁଲ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯାହାକି ହାଇକୋର୍ଟରେ କେସ୍ ଚାଲିଛି ବର୍ତ୍ତମାନ, ଯେଉଁ OTDT 90% 90 ବିଲୋ ରଖିଛନ୍ତି, ଯେଉଁମାନେ UR ସିଲେକ୍ସନ୍ ହୋଇଛନ୍ତି, ସେ ରିଗାର୍ଡ଼ିଂ 2 ହିୟରିଂ ପଡ଼ିସାରିଛି, 3 ହିୟରିଂ ପଡ଼ିନି। ତ ସେଇଟା ମୋ ପାଖରେ ଇନଫର୍ମେସନ୍ ଟୋଟାଲି ପ୍ରୁଫ୍ ଆସି ପହଞ୍ଚିନି, ଆସି ପହଞ୍ଚିଲେ ବିଲକୁଲ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ତ ଆପଣ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ, ଏବଂ ଯଦି ଆପଣ ଏ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତେବେ ବିଲକୁଲ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ ସେୟାର୍ ନିଶ୍ଚିନ୍ତ ଭାବେ କରନ୍ତୁ। ଏବଂ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି, ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।